हेलो फ्रेंड्स, मु गीता आपनकु बनाली चैनल ले स्वागत करूछि। फ्रेंड्स, कथा रे अछि खाइबा परे किछि मीठा खाइबा कथा। तबे भोजन शेष रे काहे कि मीठा खाइबा कथा आसंतु जानिबा। धार्मिक शास्त्र अनुजाई घरे बाहरे कोनोसी धरणिक अनुष्ठान रे किंबा कोनोसी भोजी रे सबुठी भोजन रो आरंभ राग किंबा लुणी रु होइथाए। ଭୋଜନର ଶେଷରେ ମିଠା ଖିଆଯାଇଥାଏ। ବୈଜ୍ଞାନିକ କାରଣ ଅନୁସାରେ ରାଗ ଖାଇବା ଯୋଗୁଁ ଆମ ପେଟ ଭିତରେ ଥିବା ପାଚକ ତତ୍ତ୍ୱ ଠିକ୍ ଭାବରେ ସଞ୍ଚାଳନ ହୋଇଥାଏ। ଶେଷରେ ମିଠା ଖାଇବା ଯୋଗୁଁ ଅମ୍ଳର ତୀବ୍ରତା କମ୍ ହୋଇଥାଏ, ଯାହାଫଳରେ ଆମକୁ ଏସିଡିକ୍ ବା ଜଳନ ହୋଇନଥାଏ। ଭୋଜନ ପରେ ଆମେ ପାଣି ପିଇବାକୁ ଇଚ୍ଛା କରିଥାଉ, ତେବେ ଖାଇବାର ତୁରନ୍ତ ପରେ ପାଣି ପିଇବା ଅନୁଚିତ, କାରଣ ଏହା ଆମର ପାଚନ ଶକ୍ତି ଉପରେ ଖରାପ ପ୍ରଭାବ ପକାଇଥାଏ। ତେଣୁ ଖାଇବା ପରେ କିଛି ମିଠା ଖାଇଲେ ଖାଦ୍ୟ ମଧ୍ୟ ଭଲ ଭାବେ ହଜମ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଖାଇବା ପରେ ମିଠା ଖାଇବାର କିଛି ଲାଭପ୍ରଦ ଗୁଣ ବିଷୟରେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।